हेलो भाई मैंने आपन तो जाती टिकटॉक स्टार बा इंस्टाग्राम खेली पल को से ଏବେ ୟୁଟ୍ୟୁବରେ ବହୁତ କମେଇ କରୁଛନ୍ତି। ଆସନ୍ତୁ ଦେଖିବା ତାଙ୍କ ୟୁଟ୍ୟୁବ୍ କମେଇର ନୂଆ ଘରଙ୍କୁ। ତ ଭାଇମାନେ ଆପଣ ଏବେ ଭିଡ଼ିଓରେ ଯେଉଁ ଘରକୁ ଦେଖୁଛନ୍ତି ସେ ହେଉଛି ତାଙ୍କର ପୁରୁଣା ଘର, ମାନେ ତାଙ୍କେ ସକ୍ସେସ୍ ହେବାର ପୁରାତନ ଘର। ତାଙ୍କେ ସେତେବେଳେ କିଛି ଇନକମ୍ କରୁନଥିଲେ କି କେଉଁଠୁ ତାଙ୍କର ପଇସା ଆସୁନଥିଲା କି କିଛି ନାହିଁ, ସେ ଏମିତି ପୁରୁଣା ଘର ଚଳୁଥିଲେ। ଏବେ ତାଙ୍କୁ ଯେତେବେଳେ ୟୁଟ୍ୟୁବରେ ବହୁତ ପଇସା ଆସେ, ଲକ୍ଷ ଲକ୍ଷ ପରି ପଇସା ଆସୁଛି, ସେ ଏବେ ତାଙ୍କ ନୂଆ ଘରକୁ ଦେଖି ଚାଲନ୍ତୁ। ତ ଭାଇମାନେ ଆପଣ ଏବେ ଯେଉଁ ଦେଖୁଛନ୍ତି ଭିଡ଼ିଓଟି, ସିଏ ହେଉଛି କେଲିପଲଙ୍କ ନୂଆ ଘର। ସକ୍ସେସ୍ ହେବା ପରେ ତାଙ୍କ ଯେତେବେଳେ ପଇସା ଆସିଛି ସେତେବେଳେ ଏଇ ଘରଟି ତାଙ୍କ ନିଜ ପରିଶ୍ରମ ଦ୍ୱାରା କରିଛନ୍ତି। ତ ଭାଇମାନେ ପଛପଟେ ଯେଉଁ ଘରଟା ଦେଖୁଛନ୍ତି ଆପଣ ଏବେ, ସିଏ ହେଉଛି କେଲିପଲଙ୍କ ପୁରୁଣା ଘର, ମାନେ ଯେଉଁଥିରେ ତାଙ୍କେ ଟିକଟକ୍ ଭିଡ଼ିଓ କରିଥାନ୍ତି, ଇନଷ୍ଟାଗ୍ରାମ ଭିଡ଼ିଓ କରିଥାନ୍ତି, ଯେଉଁଥିରେ ତାଙ୍କେ ଫେମସ୍ ହେଇଛନ୍ତି, ସେଇ ଘରଟି ହେଉଛି ଏଇଟା। କରିନାହାନ୍ତି ଏଇଟା ସାମାନ ଫାମାନ କିଣା ହେଉଛି, ବଟ୍ ଆଗରୁ ଏଇଟା କମ୍ପ୍ଲିଟ୍ ହେଇନଥିଲା। ଆଣ୍ଡ ସେଇଠି ତାଙ୍କର ଫ୍ୟାମିଲି ରୁହନ୍ତି। ଆଉ ଏଇ ଘରଟା ଦିସ୍ ଇଜ୍ ଦ ଓଲ୍ଡ ହୋମ୍। ସୋ ଷ୍ଟାର୍ଟିଂ ଟାଇମ୍ ୟୁ ଅଲ୍ ଫ୍ୟାମିଲି ଷ୍ଟେ ଦେୟାର ହିୟର। Oh, they are also okay. But TikTok for reels, this house, okay. ତ ଏଇଟା TikTok। ଆଉ ଏଇ ଯୋଉଟା ଦେଖୁଛନ୍ତି ଏଇଥିରେ ଆକ୍ଚୁଆଲି ମାନେ କୁଟା ହୁଏ କ'ଣ, ଯୋଉ ମକା ଗୁଡ଼ାକୁ କୁଟନ୍ତି, କୁଟିକି ତାଙ୍କର ଯୋଉ ଉଗାଲି ତିଆରି ହୁଏ ଏଇଥିରେ।